କୋଭିଡ୍ କଟକଣା ମଧ୍ୟରେ ପ୍ରତୀକାତ୍ମକ ଭାବେ ପାଳନ ହେଲା ଅଟ୍ରି ମହୋତ୍ସବ। ଖୋର୍ଦ୍ଧା ଜିଲ୍ଲା ଅଟ୍ରିଠାରେ ଆଜି ପବିତ୍ର ମକର ମହୋତ୍ସବଟି କୋଭିଡ୍ କଟକଣା ମଧ୍ୟରେ ପ୍ରତୀକାତ୍ମକ ଭାବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ହଟକେଶ୍ୱର ମକର ମହୋତ୍ସବ 2021ରେ ମହୋତ୍ସବ କମିଟିର ଉପସଭାପତି ଶିକ୍ଷାବିତ୍ ଶ୍ରୀଯୁକ୍ତ ଭଗବାନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବେଗୁନିଆ ତହସିଲଦାର ଶ୍ରୀଯୁକ୍ତ ପୃଥିବୀରାଜ ମଣ୍ଡଲ ଓ ବିଡିଓ ଶ୍ରୀଯୁକ୍ତ ରତିକାନ୍ତ ମିଶ୍ର, ବ୍ଲକ ଚେୟାରମ୍ୟାନ ଜାନକୀ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ସବ୍ରେଜିଷ୍ଟର ସନାତନ ଆଚାର୍ଯ୍ୟ, ବ୍ଲକ ଭାଇସ୍ ଚେୟାରମ୍ୟାନ ତନୁଜା ପାଟ୍ରାଣୀ, ମହୋତ୍ସବ କମିଟିର ସାଧାରଣ ସମ୍ପାଦକ ହରିହର ଖାଡେଙ୍ଗା, ପୂର୍ବତନ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବାବାଜୀ ଜେନା, ବେଗୁନିଆ ଥାନା ଅଧିକାରୀ ପ୍ରଣୀତା ପଟ୍ଟନାୟକ, ବ୍ଲକ ଆତ୍ମା ଚେୟାରମ୍ୟାନ ଶ୍ରୀନିବାସ ରାୟ, ବାଘମାରୀ ସରପଞ୍ଚ ଶଶିମଣି ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ଡକ୍ଟର ଗଣେଶ୍ୱର ସ୍ୱାଇଁ, ରାଜକିଶୋର ପାଣିଗ୍ରାହୀ, ମହୋତ୍ସବ କମିଟିର କୋଷାଧ୍ୟକ୍ଷ ଅନାଦି ସାହୁ ପ୍ରମୁଖ ଯୋଗଦେଇ କୋଭିଡ୍ 19ର ନିୟମ ପାଳନ କରିବା ସହିତ ସାମାଜିକ ଦୂରତ୍ୱକୁ ବଜାୟ ରଖି ମାସ୍କ ପରିଧାନ କରିଥିଲେ। ବେଗୁନିଆ ବ୍ଲକର ବାଘମାରୀ ଗ୍ରାମ ପଞ୍ଚାୟତର ଅଟ୍ରିଠାରେ ପ୍ରଭୁ ଶ୍ରୀ ଶ୍ରୀ ହଟକେଶ୍ୱର ମହାଦେବଙ୍କ ବିଜୟସ୍ଥଳୀ ତଥା ଓଡ଼ିଶା ପର୍ଯ୍ୟଟନର ମାନ୍ୟତା ପାଇଥିବା ବିଶ୍ୱ ପ୍ରସିଦ୍ଧ ଉଷ୍ଣପ୍ରବଣ ରହିଛି। ଅତ୍ୟାଧୁନିକ ଯୁଗରେ ବିଜ୍ଞାନର ଉନ୍ନତି ଘଟିବା ବେଳେ ଆଜି ଅପୁତ୍ରିକ ମାଟିଏ ସନ୍ତାନ ପାଇଁ ମାନସିକ କରି ପ୍ରଭୁ ଶ୍ରୀ ହଟକେଶ୍ୱରଙ୍କ ନିକଟେ ମାନସିକ କୁଣ୍ଡରେ ଗୁଆ ଖୋଜି ପୁତ୍ର ସନ୍ତାନ ଜନ୍ମଲାଭ କରିବାରେ କେଉଁ ଯୁଗରୁ ଏହି ମହାତ୍ମା ରହିଛି। ଆଜି ମଧ୍ୟ ଭୋର 4ଟାରୁ ମାନସିକଧାରୀମାନେ ମାନସିକ କୁଣ୍ଡରୁ ଗୁଆ ଖୋଜିବାର ଦେଖିବାକୁ ମିଳିଥିଲା। ମକର ପର୍ବଟି ସୂର୍ଯ୍ୟଙ୍କ ଦକ୍ଷିଣାୟନ ଗତିରେ ପ୍ରଭୁଙ୍କ ନିକଟରେ ମକର ଚାଉଳ ଭୋଗ ଲାଗିଥାଏ। ଆଜି ଅଟ୍ରିସ୍ଥିତ ପ୍ରଭୁ ଶ୍ରୀ ହଟକେଶ୍ୱର ମହାଦେବଙ୍କ ବିଜେ ପ୍ରତିମା ଦୋଳ ବିମାନରେ ବସାଇ ପଟୁଆରରେ ଶୋଭାଯାତ୍ରାରେ ଉଷ୍ଣପ୍ରବଣ ସ୍ଥିତ ମଣ୍ଡପରେ ହରିହର ଭେଟ ହୋଇଥିଲା। ପୁରୀରୁ ଗଜପତି ମହାରାଜାଙ୍କ ନିବେଦନ ସ୍ୱରୂପ ମକର ଚାଉଳ ଭୋଗ ଲାଗି ହେବା ପରେ ଭକ୍ତମାନଙ୍କୁ ବଣ୍ଟନ କରାଯାଇଥାଏ। ଏହି ମକର ଚାଉଳ ଭୋଗକୁ ପରସ୍ପର ମଧ୍ୟରେ ଖୁଆଖୁଆଇ ହୋଇ ବନ୍ଧୁତା ସ୍ଥାପନ କରି ମକର ସାଙ୍ଗ ବସିଥାନ୍ତି। ସିତୁଆ ସକାଳ ସାଙ୍ଗକୁ ଉଷ୍ଣପ୍ରବଣର ଗରମ ପାଣିରେ ଗାଧୋଇବାର ବେଶ ମଜା ଉଠାଇଥିଲେ ପର୍ଯ୍ୟଟକ। କୋଭିଡ୍ ମହାମାରୀର ପ୍ରଭାବରେ ତଥା କୋଭିଡ୍ କଟକଣା ମଧ୍ୟରେ ପ୍ରତୀକାତ୍ମକ ଭାବେ ହଟକେଶ୍ୱର ମକର ମହୋତ୍ସବଟି ଅଳ୍ପ ଦର୍ଶକମାନଙ୍କୁ ନେଇ ନୀଳାମ୍ବର ଭାବେ ପାଳିତ ହୋଇଥିଲା। ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।